ହ୍ୟାପି ରକ୍ଷାବନ୍ଧନ ସାଙ୍ଗମାନେ। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍କୁ। ଦେଖନ୍ତୁ, ଆଜି ମୋ ଡ୍ରେସ୍ କେମିତି ଲାଗୁଛି? ସେଇଟା ମୋ ନୂଆ ଡ୍ରେସ୍ ନୁହଁ, ଏଇଟା ମୋ ପୁରୁଣା ଡ୍ରେସ୍। ଦେଖନ୍ତୁ, ମୁଁ ଦେଖାଉଛି। ଆଉ ମୋର ସିମ୍ପଲ୍ ରାକ୍ଷୀ ଏ। ଦେଖନ୍ତୁ ମୋ ରାକ୍ଷୀ ମିଠା। ଏବେ ମୁଁ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ଏ ହେଉଛନ୍ତି ମୋ ବଡ଼ ଭାଇ। ସବୁଥର ରାକ୍ଷୀ ବାନ୍ଧେ, ହେଲେ ମୋତେ ରିଟର୍ଣ୍ଣ ଗିଫ୍ଟ କିଛି ମିଳେନି। ମୁଁ କେବେ ମାଗିବି ନାହିଁ। ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋ ବାପା। ଏଥର ରାକ୍ଷୀ 2 ଦିନ ପଡ଼ୁଛି। ଭଦ୍ରକାଳ ଯୋଗୁଁ ଗତକାଲି ରାକ୍ଷୀ ବାନ୍ଧିବା ଭଲ ନୁହଁ, ସେଥିପାଇଁ ମୁଁ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିଲିନି। ଭଦ୍ରାକାଳ ଯୋଗୁଁ ରାକ୍ଷୀ ବାନ୍ଧିଲେ ଅଶୁଭ ହୁଏ, ସେଥିପାଇଁ ସମସ୍ତେ ପ୍ରାୟତଃ 28 ତାରିଖ ଦିନ ରାକ୍ଷୀ ପାଳନ କରୁଛନ୍ତି। ଆପଣମାନେ କେବେ ରାକ୍ଷୀ ପାଳନ କଲେ, କମେଣ୍ଟ ନିହାତି ଜଣାଇବେ, 27 ତାରିଖ ନା 28 ତାରିଖ। ଏବେ ଯିଏ ଗଲେ, ସେ ହେଉଛନ୍ତି ମୋ ମା'। ମୁଁ ଜାଣିଛି ଆପଣମାନେ ଏବେ କ'ଣ ଭାବୁଥିବେ। ଆମ ଲିଟିଲ୍ ବାବୁ ସାହେବଙ୍କ କଥା ନା? ସେ କାହିଁକି ଦେଖାଯାଉନାହିଁ? ସେ ଆଜି ଘରେ ନାହିଁ। ସେ ଯାଇଛି ଜଳେଶ୍ୱର, ତାଙ୍କ ରିଅଲ୍ ଘର। ସେ ମୋ ସିଷ୍ଟରର ଛୁଆ, ବଟ୍ ଏଠି ରହିବାକୁ ପସନ୍ଦ କରେ। ସେ ତା ବାପା ମାଆଙ୍କୁ ଜମା ଖୋଜେନି। ସେ ତା ବାପା ମା ଅପେକ୍ଷା ଆମକୁ ବେଶୀ ଖୋଜେ। ସିଏ ବହୁତ ଦୁଷ୍ଟ, କଥା ଜମା ଶୁଣେନି, ମୋର ସବୁ ଜିନିଷ ଫୋପାଡ଼ି ଦିଏ ଆଉ ସବୁବେଳେ ଖାଲି ବକର ବକର ହେଉଥାଏ। ସେ ଆଜି ଏଠି ନାହିଁ ବୋଲି ତା କଥା ମନେ ପଡ଼ୁଛି। ସେ ସବୁବେଳେ ଖାଲି ମା ମା ହେଉଥାଏ। ସେ ସମସ୍ତଙ୍କୁ ମା ଡାକେ, ହେଲେ ଭାଇକୁ ସେ ମାମୁଁ ଡାକେ ଆଉ ବାପାକୁ ବାପା ଡାକେ। ତ ଆଜି ମୁଁ ରାକ୍ଷୀ ବାନ୍ଧି ସାରି ଟିକେ ଫଟୋ ଉଠେଇଲି ଆଉ ଟିକେ ରିଲ୍ସ ବନେଇଲି। ଏଇ ଦେଖନ୍ତୁ, କେମିତି ମେଘ ଉଠେଇଛି ଏବେ। ତାପରେ ଗୋଟେ ଗୋଟେ ବର୍ଷା ପକଉଛି। ଆଉ ଦେଖ, ଆମର ବତକ ମାନେ କ'ଣ କରୁଛନ୍ତି। ସେଇଠି ବସିଛନ୍ତି ସାନ ଗୁଡ଼ାକ ସବୁ। ଏଇଠି ବସିଛନ୍ତି ସାନମାନେ। ଆଉ ବଡ଼ ଗୁଡ଼ା ସେଇଠି ଜାଲ ଭିତରେ ଅଛନ୍ତି। ସବୁ ଷଣ୍ଢା ଗୁଡ଼ା ଜାଲ ଭିତରେ ଅଛନ୍ତି। ଏଇଠି ଅଛନ୍ତି ସାନ ଗୁଡ଼ା, ତାଙ୍କ ମା ମାନେ ଏଇଠି ଅଛନ୍ତି। ଏଇ ଦେଖ, କେମିତି ପୁରା ଆରାମସେ ବସିଛନ୍ତି। ଏବେ ଦେଖ, କେମିତି ମାନେ ସାନ କୋଉ କୋଉ ଗୁଡ଼ାକ ସାନ, କୋଉ ଗୁଡ଼ାକ ବଡ଼ ଜଣା ପଡ଼ୁନାହାନ୍ତି। ଏବେ ଦେଖ, ଏଇ ସାନ ବତକ ଗୁଡ଼ା। ଏବେ ସେମାନେ ଘର ଭିତରେ ପଶିବେ, ତାଙ୍କ ଟାଇମ୍ ହେଇଗଲାଣି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଆଉ କେମିତି ନୂଆ ଏଇ ନୂଆ ଭିଡ଼ିଓ ଦେଖନ୍ତୁ, କେମିତି ଦେଖିବା ପାଇଁ ଦୌଡୁଛନ୍ତି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Bye bye.